ଆପଣ ଏଇ ଯୋଉ ଭିଡିଓଟି ଉପରେ ଦେଖୁଛନ୍ତି ଏଇଟା ଗୋଟେ ସାଉଥ ମୁଭିର କ୍ଲିପ୍। ଏଥିରେ ବାପା ଆଉ ପୁଅ ଅଛି, ବାପା ହଉଛି ଛୋଟା, ପୁଅ ସ୍କୁଲରେ ପଢେ। ତା ପୁଅକୁ ଫ୍ଲାଇଟ୍ ବହୁତ ଭଲ ଲାଗେ, ତାର ସବୁବେଳେ ଇଚ୍ଛା ଅଛି ଟିକେ ଫ୍ଲାଇଟ୍ରେ ବସିବ, କିନ୍ତୁ ତା ବାପା ପାଖରେ ସେତିକି ସକ୍ଷମ ନାହିଁ ଯେ ତାକୁ ଫ୍ଲାଇଟ୍ରେ ବସେଇବ। ସେ ହଠାତ୍ ଦିନେ ସ୍କୁଲ ଆସିଲା, ରାସ୍ତାରେ ପଡ଼ିଗଲା, ତା ବାପା ତାକୁ ନେଇ ହସ୍ପିଟାଲରେ ଦେଖିଲା। ହସ୍ପିଟାଲରେ ଡକ୍ଟର ଦେଖି କହିଲେ ଯେ ଆକୁ ହଉଛି କ୍ୟାନ୍ସରର ଲାଷ୍ଟ ଷ୍ଟେଜ୍, ଆକୁ ଆଉ ବଞ୍ଚେଇ ହବ ନାହିଁ, କି ବହୁତ କମ୍ ଦିନ ବଞ୍ଚିବ। ତା ବାପା ଏ କଥା ଶୁଣିଲା ପରେ ତା ପୁଅର ଶେଷ ଇଚ୍ଛା ପୁରା କରିବା ପାଇଁ ତା ପାଖରେ ଦା ଧନ ସମ୍ପତ୍ତି ଥିଲା ସବୁକିଛି ବିକିଦେଲା, ଏବଂ ତା ବନ୍ଧୁ ବାନ୍ଧବ ସାଙ୍ଗସାଥି ମାନଙ୍କ ଠାରୁ ସବୁ ଧାର ଉଦ୍ଧାର କରି ସେ ଦୁଇଟା ଫ୍ଲାଇଟ୍ ଟିକେଟ୍ କଲା, ଏବଂ ତା ଫ୍ଲାଇଟ୍ରେ ଯାଇ ବସିଲା। ଫ୍ଲାଇଟ୍ ଠିକ୍ ଟେକ୍ ଅଫ୍ କଲାବେଳେ ତା ପୁଅର ଜୀବନ ଚାଲିଗଲା। ତା ପାଖ ସେଠି ଭୋ ଭୋଇ କାନ୍ଦୁଥାଏ, ଏ ତା ପୁଅକୁ ସେ ମଲା ପୁଅକୁ ବାଟ ସାରା ଦେଖୁଥାଏ, ଏଠି ଅଛି, ସେଠି ସେ ଅଛି, ସେଠି ସେ ଅଛି ଦେଖୁଥାଏ। ଯେତେବେଳେ ଫ୍ଲାଇଟ୍ ଯାଇ ଲ୍ୟାଣ୍ଡ କଲା, ଏୟାର ହଷ୍ଟେଲ ଯାଇ ତା ବାପାକୁ ଡାକେ, ଦେଖେ ତ ତା ବାପା ଜୀବନ ବି ଚାଲିଯାଇଛି, ବାପ ପୁଅ ଦିନ ଯାକେ ଦୁନିଆ ନାହାନ୍ତି। ଭାଇ ଗୋଟେ ବାପା ତା ପୁଅର ଇଚ୍ଛା ପୁରା କରିବା ପାଇଁ ସେ କଣ କରିଦେଲା। ଏ ଦୁନିଆରେ ଯାହା ପାଖରେ ବାପା ଅଛି ତା ପାଖରେ ସବୁକିଛି ଅଛି। ଆମକୁ ମାର ଭଲ ପାଇବା ଦେଖାଯାଏ, କିନ୍ତୁ ବାପାର ଭଲ ପାଇବା ଦେଖାଯାଏ, କିନ୍ତୁ ବାପା ଆମକୁ ବହୁତ ଭଲ ପାଏ। ଭାଇ କଥାରେ ଅଛି, ବାପା ଥିଲା ପୁଅ ସବାର ହାରିନି, ବାପା ନିଜେ ଭଲ ନ ଖାଇ ଭଲ ନ ପିନ୍ଧି ପୁଅକୁ ଭଲ ଖାଇବାକୁ ଦିଏ, ଭଲ ପିନ୍ଧିବାକୁ ଦିଏ, ସେ ଚାହିଁ ତା ପୁଅ ସମସ୍ତଙ୍କ ସହିତ ବରାବର ହେଇକି ଚଳୁ। ଯେଉଁମାନେ ବଡ଼ ହେଲା ପରେ ବାପା ମାଆଙ୍କୁ ନେଇ ବସ୍ଷ୍ଟାଣ୍ଡ ଆଉ ଅନାଥ ଆଶ୍ରମ ଛାଡ଼ି ଦେଉଛନ୍ତି, ଭାଇ ତମକୁ ତ ନର୍କେ ବି ଜାଗା ମିଳିବନି। ଯେଉଁମାନେ ବାପା ମାଆଙ୍କୁ ଭଲ ପାଆନ୍ତି ସେମାନେ ବାପାଙ୍କ ପାଇଁ ଗୋଟେ ଲଭ୍ ୟୁ ବାପା କମେଣ୍ଟ କରନ୍ତୁ, ଆଉ ଫଲୋ କରିବାକୁ ଜମା ବି ଭୁଲିବେନି। ଆଗକୁ ଆପଣଙ୍କ ପାଇଁ ଏମିତି ବାପା ମାଆଙ୍କ ଭିଡ଼ିଓ ନେଇ ଆସିବି। ଜୟ ଜଗନ୍ନାଥ।